ନମସ୍କାର ଦର୍ଶକ ବନ୍ଧୁ, ଆଜି 18 ଅଗଷ୍ଟ ମଙ୍ଗଳବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ପ୍ରଥମ ଖବର ରହିଛି, ବନ୍ୟାର ଭୟଙ୍କର ସ୍ଥିତି ଭିତରେ ଲୋକଙ୍କ ପାଖରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଡଙ୍ଗାରେ ବସି ନିଜେ ଦେଖିଲେ ବନ୍ୟା ପରିସ୍ଥିତି। ଓଡ଼ିଶାର ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗ୍ରାଉଣ୍ଡ ଭିଜିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ଆକାଶ ମାର୍ଗରୁ ସ୍ଥିତି ଦେଖି ଫେରି ନଯାଇ ମୁଖ୍ୟମନ୍ତ୍ରୀ ଡଙ୍ଗାରେ ବସି ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ନିଜ ଆଖିରେ ଦେଖିଛନ୍ତି। ସେଠାରେ ବନ୍ୟା ପୀଡ଼ିତଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ପଲିଥିନ୍ ସିଟ୍ ଏବଂ ଅନ୍ୟାନ୍ୟ ରିଲିଫ୍ ସାମଗ୍ରୀ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାହାର ମଧ୍ୟ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ଏବଂ ରିଲିଫ୍ ବ୍ୟବସ୍ଥାର ନେଇ ସ୍ଥିତି ଆଲୋଚନା ହୋଇଥିଲା। ବିଶେଷ କଥା ହେଉଛି, ସନ୍ଧ୍ୟା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରାଉଣ୍ଡ ଭିଜିଟ୍ ଜାରି ରହିଥିଲା। ଜରୁରୀ ଆଲୋକ ବ୍ୟବସ୍ଥା କରାଯାଇ ଲୋକଙ୍କ ସହ ଆଲୋଚନା ଏବଂ ରିଲିଫ୍ କାର୍ଯ୍ୟର ତଦାରଖ ଜାରି ରହିଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ହିତାଧିକାରୀମାନେ ପାଇବେ ଏବଂ ଯେଉଁମାନେ ବାଦ୍ ପଡ଼ିଥିବା ହିତାଧିକାରୀ ଏକାଥରକେ ପଞ୍ଚମ କିସ୍ତି ପାଇବେ ଏବଂ ଏହା ସହିତ ପଞ୍ଚମ କିସ୍ତିର ସମସ୍ତ ଟଙ୍କା 25,000 ଟଙ୍କା ଏକାଥରକେ ପାଇବେ ଏବଂ ଏହି ପଞ୍ଚମ କିସ୍ତି ଟଙ୍କା 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ପରବର୍ତ୍ତୀ ଖବର, ଶିକ୍ଷକ ଚାକିରି ଆଶାୟୀଙ୍କ ବଡ଼ ଆନ୍ଦୋଳନ। ଖାଲି ପଡ଼ିଥିବା ହଜାର ହଜାର ଶିକ୍ଷକ ପଦ କେବେ ପୂରଣ ହେବ? ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶତାଧିକ ଶିକ୍ଷକ ଚାକିରି ଆଶାୟୀଙ୍କ ବିକ୍ଷୋଭ। ଅଲ୍ ଓଡ଼ିଶା ଟିଚର୍ସ ଆସ୍ପିରାଣ୍ଟସ୍ ଆସୋସିଏସନ୍ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର ହାଇସ୍କୁଲ, ପ୍ରାଥମିକ ସ୍କୁଲ, ସ୍ପେଶାଲ ଏଜୁକେସନ୍ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ତୁରନ୍ତ ପୂରଣ କରାଯାଉ। ଶିକ୍ଷକ ନିଯୁକ୍ତି ନେଇ ସରକାରଙ୍କ ଘୋଷଣା ସତ୍ତ୍ୱେ ଅନେକ ପଦ ଖାଲି ରହିଥିବାରୁ ଆଶାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ଆଉ ଏକ ଦାବି, ନିଯୁକ୍ତିର ସ୍ପଷ୍ଟ ବିଜ୍ଞପ୍ତି ଶୀଘ୍ର ପ୍ରକାଶ କରାଯାଉ ଏବଂ ନିର୍ଦ୍ଧାରିତ ରିକ୍ରୁଟମେଣ୍ଟ ଏକ୍ଜାମ୍ କ୍ୟାଲେଣ୍ଡର ଜାରି କରାଯାଉ। ପରବର୍ତ୍ତୀ ଖବର ରହିଛି, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହ ପ୍ରବଳ ବର୍ଷା ନେଇ ବରଗଡ଼, ସୋନପୁର, ବୌଦ୍ଧ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭଦ୍ରକରେ ପୁଣି ବନ୍ୟାର ଭୟଙ୍କର ରୂପ। ଘରେ ଘରେ ପାଣି, ରାସ୍ତା ଉପରେ 2 ଫୁଟର ବନ୍ୟା ଜଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ଲଗାତାର ବର୍ଷା ଯୋଗୁଁ ଗମାଇ ଓ କଂସାବାସ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନେକ ଅଞ୍ଚଳରେ ଘରେ ଘରେ ପାଣି ପଶିଯାଇଥିବା ବେଳେ ସୁଦର୍ଶନପୁର ବରଣ୍ଡୁଆ ରାସ୍ତା ଉପରେ ପ୍ରାୟ 2 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ପୂରାପୂରି ପ୍ରଭାବିତ ହେଉଛି। ନଦୀ କୂଳରେ ରହୁଥିବା ଅନେକ ପରିବାର ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଛନ୍ତି। ପାଣି ଘେରି ରହୁଥିବାରୁ ଘରେ ରୋଷେଇ କରିବା ମଧ୍ୟ ସମ୍ଭବ ହେଉନାହିଁ। ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି ବନ୍ୟା ପୀଡ଼ିତ ପରିବାର। ପରବର୍ତ୍ତୀ ଖବର ରହୁଛି, ଭୁବନେଶ୍ୱର ହେବ ଆହୁରି ବଡ଼, ସହର ସୀମାକୁ ଆସିପାରେ 46ଟି ଗାଁ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ଭୌଗୋଳିକ ସୀମା ବଢ଼ିବାକୁ ବଡ଼ ପଦକ୍ଷେପ। ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍ସି ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ 46ଟି ଉପକଣ୍ଠ ଗାଁକୁ ବିଏମ୍ସି ସୀମା ଭିତରେ ସାମିଲ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଏହି ପ୍ରସ୍ତାବ ମଞ୍ଜୁରୀ ହୁଏ, ତେବେ ଅନେକ ଉପକଣ୍ଠ ପଞ୍ଚାୟତ ଅଞ୍ଚଳ ସହରୀ ଅଞ୍ଚଳ ପରିଣତ ହୋଇ ବିଏମ୍ସିର ପ୍ରଶାସନିକ ଅଧୀନକୁ ଆସିପାରେ। ଏହାର ପ୍ରଭାବରେ ସିଧାସଳଖ ରାସ୍ତା, ଡ୍ରେନେଜ୍, ପାଣି ଯୋଗାଣ, ଆଲୋକ ବ୍ୟବସ୍ଥା, ଅଳିଆ ପରିଚାଳନା ଏବଂ ଭବିଷ୍ୟତ ସହରୀ ଯୋଜନା ଉପରେ ପଡ଼ିପାରେ। ସ୍ଥାନୀୟ ବିଧାୟକମାନେ ମଧ୍ୟ ଏହି ପଦକ୍ଷେପକୁ ସକାରାତ୍ମକ ଭାବେ ଦେଖୁଛନ୍ତି। ସେମାନଙ୍କ ମତରେ ଭୁବନେଶ୍ୱର ବିସ୍ତାର ସହିତ ଉପକଣ୍ଠ ଅଞ୍ଚଳ ମଧ୍ୟ ଦ୍ରୁତ ବିକାଶ ହୋଇପାରିବ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭିଜିଲାନ୍ସ ଚଢ଼ାଉ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ଡାକ୍ତର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ବିଭାଗ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରାଙ୍କୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରାପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ହସ୍ପିଟାଲର ଅସହାୟ ରୋଗୀମାନଙ୍କୁ ସହାୟତା କରୁଥିବା ଜଣେ ଏନ୍ଜିଓ କର୍ମଚାରୀଙ୍କଠାରୁ ଏହି ଟଙ୍କା ଦାବି କରାଯାଇଥିବା ଅଭିଯୋଗ ହୋଇଛି। ଏନ୍ଜିଓକୁ ମିଳିଥିବା ବକେୟା ଟଙ୍କା ପାଇଁ ଆବଶ୍ୟକ କାର୍ଯ୍ୟ ସାର୍ଟିଫିକେଟ୍ ଦସ୍ତଖତ କରିବା ବଦଳରେ ଲାଞ୍ଚ ଦାବି କରାଯାଇଥିବା ଭିଜିଲାନ୍ସ ପକ୍ଷରୁ ଅଭିଯୋଗ ହୋଇଛି। ଟଙ୍କା ନେଉଥିବା ସମୟରେ ଟ୍ରାପ୍ କରିବା ପରେ ଡାକ୍ତରଙ୍କ ସହ ସମ୍ପର୍କିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଖୋଜାଖୋଜି ଆରମ୍ଭ କରିଛି। ପରବର୍ତ୍ତୀ ଖବର ରହିଛି, ହୀରାକୁଦରେ ବଢ଼ିଲା ଜଳପ୍ରବାହ, ଖୋଲିଲା ଆଉ 5ଟି ଗେଟ୍। ମୋଟ 7ଟି ଗେଟ୍ରେ ଚାଲିଛି ବନ୍ୟା ଜଳ ନିଷ୍କାସନ। ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବଢ଼ୁଛି ବିପୁଳ ପରିମାଣରେ ଜଳପ୍ରବେଶ। ପରିସ୍ଥିତିକୁ ନଜରରେ ରଖି ଅଧିକ 5ଟି ସୁଇସ୍ ଗେଟ୍ ଖୋଲାଯାଇଛି। ଏବେ ମୋଟ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ପ୍ରାୟ 2,90,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏପଟେ ଜଳଭଣ୍ଡାରର ଜଳସ୍ତର 618.77 ଫୁଟରେ ପହଞ୍ଚିଛି। ଗତ 2 ଦିନ ମଧ୍ୟରେ ଜଳସ୍ତର ପ୍ରାୟ 2ରୁ 3 ଫୁଟ ବଢ଼ିଛି। କେବଳ ଗେଟ୍ ନୁହେଁ, ପାୱାର ଚ୍ୟାନେଲ ଓ ଅନ୍ୟାନ୍ୟ ଆଉଟଲେଟ୍ ଦେଇ ମଧ୍ୟ ଜଳ ଛଡ଼ାଯାଉଛି, ଯାହାଦ୍ୱାରା ଜଳଭଣ୍ଡାରର ସ୍ତର ନିୟନ୍ତ୍ରଣ ରଖାଯାଇଛି। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ, ତଳମୁଣ୍ଡ ଅଞ୍ଚଳରେ ଏବେ କୌଣସି ତତ୍କାଳ ବନ୍ୟା ବିପଦ ନାହିଁ। ମୁଣ୍ଡଳି, ବରମୁଲ ଓ ଖଇରମାଲ ଭଳି ବିଭିନ୍ନ ମନିଟରିଂ ଷ୍ଟେସନରେ ଜଳ ପ୍ରବାହ ଉପରେ ନଜର ରଖାଯାଉଛି। ପରବର୍ତ୍ତୀ ଖବର, ବିଜେପିରେ ବଡ଼ ଦାୟିତ୍ୱ ବଣ୍ଟନ। ନୂଆ ଜାତୀୟ ଟିମ୍ରେ ଓଡ଼ିଶାର ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ପଦ। ବିଜେପି ଜାତୀୟ ସଭାପତି ନୀତିନ ନବୀନ ଦଳର ନୂଆ ଜାତୀୟ ଟିମ୍ ଘୋଷଣା କରିଛନ୍ତି। ସଂଗଠନକୁ ଆହୁରି ମଜବୁତ କରିବା ସହ ବିକଶିତ ଭାରତ ଲକ୍ଷ୍ୟକୁ ଆଗକୁ ନେବା ଉଦ୍ଦେଶ୍ୟରେ ଏହି ଟିମ୍ ଗଠନ କରାଯାଇଛି। ନୂଆ ଟିମ୍ରେ ଦେଶର ବିଭିନ୍ନ ଅଞ୍ଚଳ ଓ ବର୍ଗକୁ ପ୍ରତିନିଧିତ୍ୱ ମିଳିଛି। 12 ଜଣ ମହିଳାଙ୍କୁ ମଧ୍ୟ ଜାତୀୟ ସଂଗଠନରେ ସାମିଲ କରାଯାଇଛି। ବଡ଼ ନିଯୁକ୍ତି ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ସଂଗଠନରେ ଦାୟିତ୍ୱ, ବରିଷ୍ଠ ନେତା ରାମ ମାଧବଙ୍କୁ ଜାତୀୟ ଉପାଧ୍ୟକ୍ଷ ଏବଂ ପୂର୍ବତନ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କୁ ଜାତୀୟ ମହାସଚିବ ଦାୟିତ୍ୱ ମିଳିଛି। ସେହିପରି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସବୁଠାରୁ ବଡ଼ ଖବର ହେଉଛି, ଓଡ଼ିଶାର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେପିର ଜାତୀୟ ଉପାଧ୍ୟକ୍ଷ ଭାବେ ନୂଆ ଦାୟିତ୍ୱ ମିଳିଛି। ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ପ୍ରତ୍ୟେକ ଦିନ ସକାଳେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ।